ଫୁଲ ଦେଖେଇଦେ ତୁଲରାଣୀ ଆଉ ମହୁଲ ଫୁଲ ପଟେଇ ପଟେଇକିରି ମଞ୍ଜି ଶୁଖା ହେଇକିରି ଏଇଥିରୁ ତେଲ ବାହାରିବ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ଆଉ ବର୍ତ୍ତମାନ ମୁଁ ଆଜି ଆସିଛି ଅନୁଗୁଳରୁ 50-60 କିଲୋମିଟର ଦୂର ହେବ ବକଳା ବୋଲି ଗୋଟାଏ ଗାଁ, ସେଠୁ ଆଜି ବାଇଗଣ ପଣସ ପୋଟଳ ଅମୃତଭଣ୍ଡା କଞ୍ଚା କଦଳୀ ସବୁ ତୋଳା ହେଉଛି, ସବୁ ନିଆ ହେବ। ବର୍ତ୍ତମାନ ମୁଁ ବାଇଗଣ ବାରିରେ ଅଛି, ଦେଖନ୍ତୁ ବାଇଗଣ ବାରିଟା ଆପଣମାନେ ଦେଖନ୍ତୁ କେମିତି ସୁନ୍ଦର ହେଇଛି ବାଇଗଣ ବାରି। ଆଉ ଗୋଟେ 5 ଏକର ଲାଗିଛି ବାଇଗଣ କେବଳ, ଦେଖନ୍ତୁ ବାଇଗଣ ଫଳ ବି ଦେଖନ୍ତୁ ଆପଣମାନେ ଦେଖାଉଛି। ଇଏ ହେଉଛି ଆମର ଗେଟା ବାଇଗଣ, ଏ ବାଇଗଣଟା ଦେଖନ୍ତୁ ବହୁତ ଭଲ ବାଇଗଣ, ଏଇଟା ବହୁତ ଟେଷ୍ଟ ବାଇଗଣ ହେଇଛି, ଦେଖନ୍ତୁ ବାଇଗଣଟା ଇଣ୍ଡିଆ ବାଇଗଣ ହେଇଛି। ତାପରେ ବର୍ତ୍ତମାନ ଦେଖେଇବି ପଣସ ଆମର କଟା ହେଇଛି କେମିତି ନିଆ ହେବ। ତାପରେ ପୋଟଳ ବାରିକି ଯିବି, ପୋଟଳ ବାରିରେ ପୋଟଳ ବାରି ଆପଣଙ୍କୁ ଦେଖେଇବି ପୋଟଳ କେମିତି ତୋଳା ହେଉଛି, ପୋଟଳ ପ୍ୟାକିଂ ହେବ। ଏଇଟା ଦେଖନ୍ତୁ ପଣସ କଟା ହେଇକି ରଖା ହେଇଛି, ନିଆ ହେବ। ରଜର ପଣସ ବେପାର କରାହେବ, ଦେଖନ୍ତୁ ପଣସ ପଣସ ହେଇକର କଟା ହେଇଛି। ଆହୁରି ପଣସ ଯାଇଛନ୍ତି ବୋହିକିରି ଆଣିବା ପାଇଁ, ଏ ଦେଖ ମୁଣ୍ଡେଇକିରି ବୋହିକିରି ଧରିକି ଆସୁଛନ୍ତି ପଣସ ଜଙ୍ଗଲ ଭିତରୁ, ସେଠି କଟା ହେଇଛି 40 ପିସ୍ ପଣସ। ପଣସ ସବୁ ଏଇନେ ବୋହିବେ ଜଙ୍ଗଲ ଭିତରୁ, ବହୁତ ଭଲ ଏରିଆ ଏଇଟା। ଚାରିଆଡ଼େ ଗରମ କିନ୍ତୁ ଏରିଆରେ ଟିକେ ଭଲ ହାୱା ଥଣ୍ଡା ଚାଲିଛି। ଦେଖନ୍ତୁ ଖାଲି ଏରିଆ ଯାକ ପାହାଡ଼ ଜଙ୍ଗଲ ମଝିରେ ଗାଁ, ଗାଁ ନାଁ ହେଉଛି ବକଳା। ଆପରେ ଯିବୁ ବାଲିପଟା, ସେ ଗୋଟେ ଗାଁ ଭିତରୁ ଯିବୁ ପୋଟଳ ବାରି, ପୋଟଳ ବାରି ଆପଣମାନଙ୍କୁ ଦେଖେଇବି, ବହୁତ ସୁନ୍ଦର ଜାଗା। ଦେଖନ୍ତୁ ବର୍ତ୍ତମାନ ପଣସ ନେଇକିରି ଆସୁଛନ୍ତି, ଆସି ପହଞ୍ଚିଗଲୁ ପୋଟଳ ବାରିରେ। ଦେଖନ୍ତୁ ପୋଟଳ କେମିତି ହେଇଛି, ଏଠି ଇଏ ହେଉଛି ରାଞ୍ଜ ପୋଟଳ, ରଞ୍ଜାରେ ହେଇଛି ପୋଟଳ, ଆଉ ଆମର ଯାଜପୁର କେନ୍ଦ୍ରାପଡ଼ା ସେକର ଲାଇନ୍ ସବୁ ପୋଟଳ ଦେଖିବେ ଆପଣମାନେ, ଖାଲି ତଳମଡ଼ା ପୋଟଳ। ଆଉ ଏଇଟା ଆମର ଅନୁଗୁଳରେ, ଇଏ ଗୋଟେ 6-7 ଏକର ଜାଗାରେ ଲାଗିଛି ପୋଟଳ। ଦେଖନ୍ତୁ ପୋଟଳ ବାରିରେ ବର୍ତ୍ତମାନ ମୁଁ ଅଛି, ପୋଟଳ ଆମର ତୋଳାତୋଳି ହେଇକି ବସ୍ତାରେ ପଶିକି ରେଡ଼ି ହେଇସାରିଲାଣି। ମୁଁ ଖାଲି ଆପଣମାନଙ୍କୁ ପୋଟଳ ବାରି ଦେଖେଇବା ପାଇଁ ସୁଟିଂଟା କରୁଛି। ଦେଖନ୍ତୁ ପୋଟଳ ସବୁ କେମିତି ହେଇଛି, ପୋଟଳ ସବୁ ଓଳିଛି, ଦେଖନ୍ତୁ ଝାକାଶ ଝାକାଶ ପୋଟଳ। ଏଇଟା ହେଉଛି ଆମର ପିଓର ଦେଶୀ ପୋଟଳ, ଆ ଦାମ ବର୍ତ୍ତମାନ ଆମର ଅନୁଗୁଳରେ ଚାଲିଛି 30-40 ଟଙ୍କା ରେଟ୍। ଆପଣଙ୍କ ଏରିଆରେ କ'ଣ ଚାଲିଥିବ କହିବେ ଆପଣ, ପୁରା ମୁଣ୍ଡ କାନ୍ଥରେ ଆମ୍ବ, ଏଇ ଏଇଭଳିଆ ଆମ୍ବ ତୋଳିବା ପାଇଁ ବହୁତ ବଢ଼ିଆ ହେଲା, ଏମିତି ତୋଳିବା ପାଇଁ ବହୁତ ସହଜ। ତଳେ ଘୁଷୁରୁଥିବା ଆମ୍ବ, ଆମ୍ବର ବୋଲି ଆମ୍ବ, ଏମିତି ତଳେ ଘୁଷୁରୁଥିବା ଆମ୍ବ ତୋଳିବା ପାଇଁ ସୁବିଧା, ସାଇଜ୍ ବି ଭଲ ଆର। ଇଏ ସବୁ ହେଉଛି ଇଏ ଆମ୍ବ ନାଇଁ କି, ଏହା ନୀଲମ ଆମ୍ବ, ଆର ଚାହିଦା କମ୍, ଏରା ପଛେ ହେଇଛି ପ୍ରବଳ ଆମ୍ବ କିନ୍ତୁ ଆର ଚାହିଦା ବି କମ୍। ଏଇଟା କି ଆମ୍ବ, ଇଏ ଗୋଟେ ଚେରି ଆମ୍ବ ନାଇଁ, ଏ ମିଠା କେମିତି ଯାର ଯେଉଁଭଳି ଚାହିଦା ଆଉ। ଏଇଟା ଆଲଫରକୁ ଦେଇଦେବ ମୋତେ ହେଲା, ଏ ଆମ୍ବ ଇଏ ବିଚାରି ଇଏ ପାଚିନି ବୋଧେ ନାଇଁ, ଇଏ ଆମ୍ରପଲ୍ଲୀର ଆଗ ପାଚେ ନା, ଯେ କାଇଁ ପାଚି ପାଚିନି ବା ଆମ୍ରପଲ୍ଲୀ ଟୋଟାଲ ନିହା ଆମର ପାଚିନି, ଗୋଟେ ଛିଡ଼ଉଛି ଆର ବାସନଟା ବହୁତ ସୁନ୍ଦର, ଏ ଆମ୍ବଟା ବହୁତ ବାସନା ଆର ବହୁତ ବଢ଼ିଆ ହେଉଛି ଆମ୍ବ, ଏ ଆମ୍ବର ବାସନାଟା ବହୁତ ଭଲ। ସେଟା ଏମିତି କ'ଣ ଆର ବାଗେ ଆର ବାଗେ ଏମିତି କ'ଣ। ହଁ ଦେଖ ଭାଇ, ବର୍ତ୍ତମାନ ଆମେ ମାଲ ଲୋଡ଼ କରିକିରି ବକଳା ଗାଁରୁ ବାହାରିଲୁ, ପାହାଡ଼ିଆ ଜାଗା ଦେଖ, ଜଙ୍ଗଲ ଭିତରେ ବି ବହୁତ ସୁନ୍ଦର ଗାଁ, ଆଉ ବହୁତ ଏରିଆରେ ଚାଷ ହେଉଛି।
ଘାଟି ଟାଇପ୍ର ଦେଖନ୍ତୁ, ଏ ପୁରା ଘାଟି ଘାଟି ଉଠିକିରି ଆମେ ବର୍ତ୍ତମାନ ଯାଉଛୁ। ଘାଟି ମଧ୍ୟରେ ଗୋଟେ ମନ୍ଦିର ଅଛି, ମନ୍ଦିର ଦେଖନ୍ତୁ ମାଆଙ୍କ ମନ୍ଦିର, ମାଙ୍କ ପୀଠ, ହଁ ଏ ତାରିଣୀ ମାଙ୍କ ପୀଠ ଅଛି। ଆଉ ଏଇଟା କେତେ ହାଇଟ୍ ଦେଖନ୍ତୁ, ଗାଡ଼ି ଚଢ଼ିଲା ବେଳକୁ କୁନ୍ଥଉଛି ଗାଡ଼ି, ବହୁତ ସୁନ୍ଦର ଜାଗା ଆଜ୍ଞା। ଆ ଭିତରେ ବେପାର କରିବା ପାଇଁ ଏସବୁ ନୂଆ ନୂଆ ଜାଗା ବୁଲିକି ଦେଖୁଛି, ଜିନିଷ ନେଇକି ଯାଇକି ବେପାର କରୁଛି। ପାହାଡ଼ ମଝିରେ ରାସ୍ତା, ପାହାଡ଼ କଟା ହେଇକି ରାସ୍ତା ତିଆରି କରାହେଇଛି, ବହୁତ ସୁନ୍ଦର ବାଟ। ଆଉ ଆ ଭିତରେ ଲୋକ ରହିକି ଚାଷ କରିକି ଘରଦ୍ୱାର କରିକି ରହୁଛନ୍ତି, ଘାଟି ଲାଗୁଛି ଦେଖନ୍ତୁ, ହେବ ନାହିଁ।